जय जगन्नाथ समस्त सकल अनेक शुभेच्छा अभिनंदन आशा कर समस्त भले भले महाप्रभु आज दीपावली समस्त शुभेच्छा अभिनंदन समस्ते भले दीपावली को मनाऊ था और समस्ते देखी चाहे दीपावली पटे मुझे कल ठीक कही सारी कहीं भिड़ गला बड़क आप पहुँची नकाल जमी गाधी पूजा पूजा सारे सब सारी अलरेडी आमर खाली चकुली पिठा करी ये भात बसई ଏଠି ଭାତ ବସି ଚିକେନ୍ ଯାଇଛନ୍ତି ଗାଧୋଇ ପଇସା ବଳି ଆସିଛି ଆମେ ଖାଇବାକୁ ଯାଉଛୁ ଏଠି ଚକୁଳି ଆଉ ସାମ୍ବର ଆଉ ଚଟଣି ଅର ଗଲା ଦୁଇଟା ଗୋଟେ ଆମେ ଓରା ନେଇ ଦେଖେଙ୍ଗୁ ଗଲା ଓ ଫ୍ରିଜ ତ ରୁମ୍ ଚଲା ଯାଏଗା ତ ଅନ୍ଦର ମେ ଘୁସ ଯାଏଗା ଜଲ୍ଦି ଯାଅ ବାଣ ଆଣିବ ଜିଜିର ବାଣ ମେରା ଚୋଟି ପଚ ଗୟା ହେ ଏସେ ଦିଖ ରହା ହେ ଧଳା ଧଳା ତୁମେ ଗଞ୍ଜି କି ତରହ ଦିଖ ରହା ହେ ଔର ଏ ବୋଲା ଭାତ ମୋର ପୁତା ହେ ଏହା ପର ଭାତ ପୁଡ଼ ରହା ହେ ଏଠିକି ବଡ଼ ଜିଜିର ବାଣ ଯେଉଁଟା ଗୋଟେ ପ୍ୟାକେଟ୍ ଆଣିବ ଆଉ କୁମ୍ପି ବାଣ ଗୋଟେ ଆଣିବ ଯେମିତି ଗୋଟେ ମିନିଟିଆ ଫୁଟିବ ହେଲା ଏତିକି ଆଣିବ ଘରକୁ ବାଟେ ବାଟେ ଆସିବ ଗୋଟେ ମିନିଟ ଯାଏ ଫୁଟିବ ତମ ଗାଁରେ ତିଆରି ହେଉଛି ନା କେଉଁଠି ତିଆରି ହେଉଛି ଆମ ଗାଁ ନୁ ଆମ ଟାଉନ୍ ଗୋଟେ ମିନିଟ ଫୁଟିବ ବାଣ ନାଇଁ ମାଛି ମାରି ଫୁଟେ ମାଛି ମାରିକି ତୋର କ'ଣ ନାଇଁ ବାଣ ଆଣିଛନ୍ତି ଏଇଟା କି ବାଣ ଏଇଟା ଗୋଟେ କ'ଣ ଏଇଟା ଖୋଲୁନ ଏଇଟା ମନା କରୁଛି ଆଣିବନି ବି କୁମ୍ପି ହଁ ସେ ତ କାମ ଲାଗିଛି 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 ପିଠା କ୍ଷୀରି ତରକାରୀ ସବୁ ଯାତ୍ରା ଏଠି ଯାତ୍ରା ସବୁ ହେଇ କାମ ଲାଗୁଛି ତାଙ୍କୁ ଖାଇବାକୁ ଦେଇଛି ତାଙ୍କର ଖାଉଛନ୍ତି କ'ଣ ଖାଇବେ ଦହି ପଖାଳ ଖାଇବି ଦହି ପଖାଳ ମଟର ଆଳୁ ଇଏ ସବୁ ଯାକ ମିଶେଇକି ଚକୁଡ଼ି ଖାଉଛନ୍ତି ଏ ସବୁ ଲିଚୁ ଲଗା ଲଗି ହେଇଛି ଦେଖିବେ ରାତିରେ ଏବେ ନାହିଁ ତ ଲାଗିଛି ଆଉ କ୍ଷୀରି ବସିଛି ଏଠି କ୍ଷୀରି ମୋର ଫୁଟୁଛି ଆଉ କ୍ଷୀରି ମୋର ଫୁଟୁନି ରୁ ମା କୁହନି କୁହନି ଗୁଣ୍ଡ କରି ଆଉ ସବୁ ସଫାସଫି କରି କାମ ସାରି ସବୁ କାମ ପରା ଏଲର୍ଜି ବାହାରିଲା ଦୂର ଦୂରକୁ କାମ କରି ଯେ ଗଛ ବାହାରିଲା ପୁରା ଖେଳ ହେଉଛି ଧୂପ ଦିଆ ସରିଲା ଆଉ ଲିଚୁ ବି ସଗା ସରିଲା ଯାଉଛି ଦୀପ ସବୁ ଯାକ ଏଠି ରଖିଛି ସଜେଇକି ଦେଖ ଲିଚୁ ଲାଗିଛି ଏଠି ଦେଖାଯାଉନି ଲିଚୁ ଲାଗିଛି ଜଣାପଡ଼ୁନି ଏଠି ଦୀପ ସବୁ ସଜାଇକି ରଖାହେଇଛି ଏଠି ଲିଚୁ ଅନ୍ଧାର କଲେ ଦେଖେଇବି ହେଲା ଅନ୍ଧାର କଲେ ଦେଖେଇବି ଏଇ ଲାଗିଛି ଏଇଠୁ ଲିଚୁ ଲାଗିଛି ସ୍କିନ୍ ଅଛି ମୋତେ ଉଠେଇ ଦେଇଛି ଏଇଠି ଲାଗିଛି ଏଇଠି ସଜା ହେଇଛି ହାପି ଦିୱାଲି ଅଲ୍ ଅଫ୍ ୟୁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜୟ ଜଗନ୍ନାଥ ଚକା ଚକା ଆଖି ସେ ତ କାଳିଆ ସାଇବାବାଙ୍କର ଆଜି ହେଉଛି ବଡ଼ ପର୍ବ ହେଲେ କ'ଣ କରିବା ସାଇବାବା
ছাত উপর গলে জনা পড়ব কত কি বাণ ফুটুছি। দীপাবলি সজা সজি হয়েছি এটি। লাইট দিয়ে দেবা দেখিলে উপরু যাই লাইট নেই হ্যাপি দিওয়ালি সমস্তঙ্কু হ্যাপি দিওয়ালি কহুনাহাঁন্তি হ্যাপি দিওয়ালি চন্দন দেখ দেখো চন্দন এই দেখো চন্দন এই দেখো চন্দন হ্যাপি দিওয়ালি সমস্তঙ্কু হ্যাপি দিওয়ালি হ্যাপি দিলওয়ালি খাইবা পাই কোন হই যাওছন মানে টাইম হইনি খাইব পছরে দীপ তো লাগি গলা দীপ লাগি গলা চলন যিবা বাণ ফুটে বাণ ফুটিবা ଏଇଠି ବାଣ ଫୁଟୁଛି ଏଇଠି ଏଇଟା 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 ଗୋଟେ ଛାଡ଼ିଦେବା ଏଇଟା କ'ଣ ଛାଡ଼ିବା ତ ଛାଡ଼ ଯାହା କରୁଛୁ କର ବାଦାମ ବାଡ଼ିଆ ବାଣ ଫୁଟୁଛି ପଶିଯିବ ଆସିକି କା ଇଏରେ ପଇଲା ଏଇ ପିଲାର ବା ଚଳେ ଅଛନ୍ତି ପିଲା ଅଛନ୍ତି ଅନେକ ରାତି ଲାଗିବ ଦେଖେ ନ ଉଡ଼ିବ ଉଡ଼ିଲା ମୋର ପଶିଗଲି ହେଇନି ହେଇନି ଚଳି ନାହିଁ ଆଉ ଥରେ ଚଳା ଆଉ ଥରେ ଚଳା ହେଇଟିଲା କ'ଣ ଏଇଟା କ'ଣ ନିଆଁ ଦଳି ଯିବ ନା କ'ଣ ନା ଫୁଟିବ ନାଇଁ ହେଇ ନାହିଁ ହେଇ ନାହିଁ ହେ ପାଖରେ ଠିଆ ହୁଅ ହେଇ ଆହୁରି ଆଗକୁ ଯାଅ ହେଇ ହେଇ ଆଗକୁ ଧୁ
ଖାଉ ତମେ ଆଗ ସଫା କର। ପିଠା କରିବା ଯିବା ବାଣ ଫାଣ ଫୁଟା କଲା ପିଠା କରିବା ଅମଳ ସେ ଖାଇବା ଆମେ ଖାଇବା କାମ ଆମେ ଏଠି ଖାଉଛୁ ଚକୁଳି ପିଠା ତରକାରୀ କ୍ଷୀରି ସବୁ ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି ହେଇଯିବ। ମୋତେ ମୁଁ ପିଠା ସାଙ୍ଗରେ ଟିକେ କ୍ଷୀରି ବେଶୀ ଭଲ ପାଏ ତରକାରୀ ନାହିଁ ତରକାରୀ ପଛରେ ଖାଇବି କାମ କରାଯାଏ ଠାକୁର ଘର କାମ କରେ ମୁଁ ବହୁତ କାମ ବାକି ଅଛି ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି ଠାକୁରଙ୍କ କାମ ବାକି ଅଛି ମୁଁ ତାପରେ ଫେରିବା ଠାକୁରଙ୍କର ଏଗାରଟା ହେଲାଣି ଠାକୁରଙ୍କ ଘର କାମ ହେଇ ଯାଇ ଠାକୁରଙ୍କର କାମ ସାରି ସରିଲା ଠାକୁରଙ୍କର ଇଏ ପକେଇଲି ସବୁ ତ ଆଉଛି ଅଧିକ ବି ଆପଣ ବସୁଛନ୍ତି ତ ଆପଣ ଆଜି ମାନେ ଆଜି ଯାଇ ଘରଟା ଦେଖୁଥାନ୍ତୁ ବସୁଛନ୍ତି ଆପଣ ମାନେ ଦେଖୁଥାନ୍ତୁ ପୂଜା ତ ଆପଣମାନେ ଏମିତି ଆଉ ଦୀପାବଳି ଆପଣମାନେ ସସ୍ମିତା ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଭଲ ପାଇ ଦେଉଥାନ୍ତୁ ଆଉ ଆଶୀର୍ବାଦ ଦେଉଥାନ୍ତୁ ସମସ୍ତେ ସମସ୍ତେ ମଧ୍ୟ ଖୁସିରେ ଥାଆନ୍ତୁ ସମସ୍ତ ଚଲ ମତ ଖୁସି ଥାଉ ସମସ୍ତେ ଭଲରେ ଥାଆନ୍ତୁ ଖୁସିରେ ଥାଆନ୍ତୁ ସୁସ୍ଥ ଥାଆନ୍ତୁ ନିରୋଗ ଥାଆନ୍ତୁ ଆଉ ଏମିତି ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସୁଥାନ୍ତୁ ତ କାଲି ବହୁତ ସୋମବାର ସକାଳୁ ଗାଧୋଇ ମନ୍ଦିର ଯିବାର ଅଛି ଠାକୁରଙ୍କ କାମ ସବୁ ସାରିକି ଆସିଲି ସବୁ ଠାକୁରଙ୍କ ବାସ ଫସଲ ମଜାମଜି କରିକି ଥକିଗଲି 12 ହେଲାଣି ଠିକ୍ ଅଛି ରଖୁଛି ଗୁଡ୍ ନାଇଟ୍ ସ୍ୱିଟ୍ ଜୟ ଜଗନ୍ନାଥ।